ଆଜିର ଅତିଥି ଅଭିନେତା କ୍ଷିତିଶ କୁମାର। ହାତ କହୁଛି ନିଜେ ବହୁତ ହେଡ଼ଷ୍ଟ୍ରଙ୍ଗ ଥିବେ, କାମ ଯାହା ବି କାମ ମନ ଭିତରେ ଅଛି ସେସବୁ କାମକୁ ନେଇକରି ଆଗକୁ ବଢ଼ିବେ କରିବେ, କିନ୍ତୁ ଟିକେ ଟାଇମ୍ ଲାଗିବ। ଗୋଟେ ସିଚୁଏସନ୍କୁ ଦେଖିଲା ମାନେ ଆପଣ ଜାଣିଦେଉଥିବେ ଯେ ଏହାର ଫ୍ୟୁଚର୍ଟା ହେଉଛି ଏଇଆ। ମୁଁ ସହଜରେ ବିଶ୍ୱାସ କରିଦିଏ, ଆଉ ଯେତେବେଳେ ତାଠୁ ଦୂରାଏ ତ ବହୁତ ଭଲରେ ଦୂରେଇଯାଏ। ସାର୍ ଯେମିତି କହୁଥିଲେ ବହୁତ ସତ୍ୟତା ବି କହିଛନ୍ତି ନା, ମୋତେ ଲାଗିଲା ବି। ଏଥର ହସ୍ତରେଖାରେ ଭାଗ୍ୟ ଭବିଷ୍ୟତର ଅତିଥି ଅଭିନେତା କ୍ଷିତିଶ କୁମାର। ତାଙ୍କ ହସ୍ତରେଖା ନେଇ ଆଲୋଚନା କରିବେ ହସ୍ତରେଖାବିତ୍ ଡକ୍ଟର ଚନ୍ଦ୍ରକାନ୍ତ ମିଶ୍ର। ଦର୍ଶକମାନେ ପଠାଇଥିବା ହସ୍ତରେଖା ନେଇ ବି ହେବ ଆଲୋଚନା। ଦେଖନ୍ତୁ ହସ୍ତରେଖାରେ ଭାଗ୍ୟ ଭବିଷ୍ୟତ ରବିବାର ସକାଳ 7:30। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।